ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶିମ୍ବ ରାଇ ୟା ଫିର୍ ଶିମ୍ବ ବେସର। ସୋରିଷ ଦିଆ ଶିମ ତରକାରୀ ସମସ୍ତଙ୍କୁ ବହୁତ ପସନ୍ଦ। ତେବେ ଏହି ଶିମ ରାଇର ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଆଉ ଭିଡ଼ିଓ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଶିମ୍ବ ରାଇ ବନେଇବା ପାଇଁ ମୋଠାରେ ଅଳ୍ପ କିଛି ଶିମ୍ବ ନେଇଛି। ଏବେ ଏହି ଶିମ୍ବକୁ ଭଲ ଭାବରେ ଧୋଇଲା ପରେ ତାକୁ ଆମେ ଛୋଟ ଛୋଟ ପିସ୍ରେ ଏମିତି କାଟିନେବା। ଏହାକୁ ଆପଣ ଟିକିଏ ଲମ୍ବା ରଖିବେ। ଏବେ ଦେଖନ୍ତୁ ଆମର ଶିମ୍ବକଟା ରେଡ଼ି ହୋଇଗଲା। ତା ସହିତ ମୁଁ ଏଠାରେ ଅଳ୍ପ କିଛି ଛୋଟ ଛୋଟ ପିସ୍ରେ କଟା ହୋଇଥିବା ଆଳୁ ନେଇଛି। ତା ସହିତ ଗୋଟେ ପିଆଜ ଛୋଟ ଛୋଟ ପିସ୍ରେ କାଟିଛି। ଗୋଟେ ବଡ଼ ଟମାଟର ଚପ୍ କରିକି ରଖିଛି। ତା ସହିତ ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ କିଛି ଲାଲ ମିର୍ଚ ପାଉଡ଼ର, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ହିସାବରେ ଆମକୁ ଲୁଣ ଦରକାର। ତା ସହିତ ମୁଁ ଏଠାରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତେବେ ଚାଲନ୍ତୁ, ତା ସହିତ ସୋରିଷ ବେସର ବଟା ପାଇଁ ମୁଁ ଏଠାରେ ଦୁଇଟା ଶୁଖିଲା ଲଙ୍କା ନେଇଛି। ତା ସହିତ ଆମକୁ ଚାରି ବଡ଼ ଚାମଚ ଗୋଟା ସୋରିଷ ଦରକାର। ତା ସହିତ ଦେଢ଼ ଚାମଚ ଗୋଟା ଜିରା, ଆଉ ଗୋଟେ ଚାମଚ ଗୋଟା ଧନିଆ ନେବା। ଏବେ ଏହିସବୁ ମସଲାକୁ ଅଳ୍ପ ଟିକିଏ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ମସଲା ବଢ଼ିଆ ଭାବରେ ଭିଜିଗଲାଣି। ଏବେ ଆକୁ ଗୋଟେ ଗ୍ରାଇଣ୍ଡର୍ରେ ଆମେ ଅଳ୍ପ ଟିକିଏ ପାଣି ଦେଇ ତା'ର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଇଏ ଦେଖନ୍ତୁ, ଏବେ ଆମର ସୋରିଷ ବେସର ବଟା ବନିକି ରେଡ଼ି ଅଛି। ତା ସହିତ ଆମେ ଗୋଟେ ବଡ଼ ଟମାଟୋର ପ୍ୟୁରି ବନେଇ ନେବା। ଇଏ ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ରେଡ଼ି ହୋଇଗଲା। ଏବେ ଆମେ ଗୋଟେ ପ୍ରେସର୍ କୁକର୍ରେ 2-3 ବଡ଼ ଚାମଚ ତେଲକୁ ଆମେ ଭଲ ଭାବରେ ଗରମ କରିବା। ତେଲ ଗରମ ହେଲେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଅଳ୍ପ ଟିକିଏ ଭାଜି ନେବା। ଆପଣ ଏହି ଶିମ୍ବରାଇକୁ ପ୍ରେସର୍ କୁକର୍ରେ ବହୁତ ଇଜିଲି ବନେଇ ପାରିବେ। ଏବେ ସେଥିରେ କଟା ହୋଇଥିବା ଗୋଟେ ବଡ଼ ପିଆଜ ପକାଇବା, ଆଉ ଏ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଇଏ ଦେଖନ୍ତୁ, ଇଏ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ସେଥିରେ କଟା ହୋଇଥିବା ଆଳୁ ପକାଇବା। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକିଏ ଲୁଣ, ତା ସହିତ ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଏସବୁ ଶୁଖିଲା ମସଲାକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ଆଳୁ ସହିତ ଭଲ ଭାବରେ କୋଟ୍ ହୋଇଯିବ। ଏବେ ସେଥିରେ କଟା ହୋଇଥିବା ଶିମ୍ବ ପକାଇବା। ଏହି ଶିମ୍ବ ଆଉ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଆଉ ଭିଡ଼ିଓ ତଳେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଏବେ ଏଥିରେ 2-3 ଚାମଚ ପାଣି ଦେଇ ଲୋ ଫ୍ଲେମ୍ରେ କଭର୍ କରି ଏହାକୁ କୁକ୍ କରିବା, ଯେମିତି ମସଲା ଗୁଡ଼ିକ ପରିବା ସହିତ ଭଲ ଭାବରେ କୁକ୍ ହୋଇଯିବ। 5 ମିନିଟ୍ ପରେ କଭର୍ କରିକି ଦେଖନ୍ତୁ, ସବୁ ମସଲା ଗୁଡ଼ିକ ପରିବା ସହିତ ବଢ଼ିଆ ଭାବରେ ଲାଗିଯାଇଛି। ଏବେ ସେଥିରେ ଆମେ ଗୋଟେ ଟମାଟୋର ଯେଉଁ ପ୍ୟୁରି ବନେଇଥିଲେ ତାକୁ ପକାଇବା। ଆପଣ ଏଥିରେ ଟମାଟୋ ପ୍ୟୁରି ୟୁଜ୍ କରନ୍ତୁ। ଏବେ ଏ ଟମାଟୋ ପ୍ୟୁରିକୁ ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଏବେ କଭର୍ କରି 3-4 ମିନିଟ୍ ଲୋ ଫ୍ଲେମ୍ରେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଇଏ ଦେଖନ୍ତୁ, 3-4 ମିନିଟ୍ ପରେ ଟମାଟୋ ବଢ଼ିଆ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ଏଥିରେ ଯେଉଁ ସୋରିଷ ବେସର ବଟା ବନେଇଥିଲେ ସେଥିରୁ ଛୋଟ ଚାମଚରେ 4 ଚାମଚ ବେସର ବଟା ପକାଇବା। ଆପଣ ଆପଣଙ୍କ ପରିବା ହିସାବରେ ବେସର ପକାନ୍ତୁ, ଯଦି ବେଶୀ ବେସର ପକେଇବେ ଇଏ ପିତା ହୋଇଯିବ। ଏବେ ଏ ବେସରକୁ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ କରିନେବା। 5 ମିନିଟ୍ ପରେ ଏବେ ଏହି ବେସରରେ ଆମେ 1 କପ୍ ପାଣି ଦେବା। ପାଣି ଆପଣ ଆପଣଙ୍କ ଦରକାର ମୁତାବକ ଦିଅନ୍ତୁ। ଏ ବେସର ଟିକିଏ ଗାଢ଼ା ହେବ, ସେଥିପାଇଁ ଏଥିରେ ଟିକିଏ କମ୍ ପାଣି ଦେବେ। ବେସରକୁ ଆମେ ପ୍ରେସର୍ କୁକ୍ କରିବା। ପ୍ରେସର୍ କୁକ୍ କରିବା ପାଇଁ ଏଠାରେ ଆମେ କଭର୍ କରି ତାକୁ ହାଇ ଫ୍ଲେମ୍ରେ 1 ହୁଇସିଲ୍, ତାପରେ ଲୋ ଫ୍ଲେମ୍ରେ 5-6 ମିନିଟ୍ କୁକ୍ କରିବା। ଇଏ ଦେଖନ୍ତୁ, 1 ହୁଇସିଲ୍ ଆସିଲା ପରେ ଆମେ ତାକୁ 5 ମିନିଟ୍ କୁକ୍ କରିବା। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଦେବା। ଇଏ ଦେଖନ୍ତୁ, ଇଏ ପୁରାପୁରି ଥଣ୍ଡା ହୋଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା, ଆମର ଶିମ୍ବ ରାଇ ୟା ଫିର୍ ଶିମ୍ବ ବେସର ପୁରାପୁରି ରେଡ଼ି ହୋଇଯାଇଛି।
ଆଉ ପରିବା ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ଇଏ ଦେଖନ୍ତୁ ବେସର କେତେ ବଢ଼ିଆ ଭାବରେ ଗାଢ଼ା ବନିଛି। ଆପଣ ଏମିତି ଟିକେ ଥିକ୍ ରଖନ୍ତୁ। ଉପରୁ କଟା ହେଇଥିବା ଅଳ୍ପ କିଛି ଧନିଆ ପତ୍ର ପକାଇବା। ଏବେ ଆମର ସିମ୍ବରାଇ ଖାଇବା ପାଇଁ ବିଲାପୁରୀ ରେଡ଼ି ହେଇଗଲା। ଏବେ ଏଇ ସିମ୍ବରାଇକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, କି ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।